କଣ ଡ୍ରେସ୍ ଚେଞ୍ଜ କରି ଆଇଲୁ? ଆଉ ଗୋଟେ କେସ୍ ହେଇଗଲା। କଣ ହେଲା? ସେ ତମେ ଜାଣିନ କି ମାଉସୀ କଣ ହେଇଛି? କଣ ହେଲା? ପଚାରନା, ସେଇ ନିଜେ କହିବନି। ଆଲୋ ମା, କଣ ହେଲା? ତାକୁ ଲାଜ ମାଡୁଛି କହିବାକୁ। ତ କିଛି ନଥିଲା ଆଉ। ବୋଉ, ଜାଣିଛୁ ନା କଣ ହେଇଛି? ମୁତ ପଡି ଯାଇଛି। ନା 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 ନା, ମୁତ ନୁହେଁ, ସେଇ ନିଜେ କହିବ ନା। ତୁ କଣ ପଡିଛି? ତ ସାଙ୍ଗମାନେ, ପୁପି କହିଲାଣି। ପୁରା ଦେହ ସାରା, ମୁହଁ ମୁହଁ ବି ହେଇଛି। ପ୍ରଥମରୁ ଦୁଇ କରିସାରିଲାଣି। ପ୍ରଥମରୁ ସେ ଆସୁ ଆସୁ ପୁପି ମୁହଁରେ ଦୁଇ କରିସାରିଲାଣି। ଆଉ କେତେବେଳେ ସେ ଡ୍ରେସ ପତ୍ର ସବୁ ଛଡେଇ ବାଡେଇ ପିନ୍ଧିବ ସବୁ ହେଲା, ତତେ ସବୁଠୁ ଅଲଗା କରିଦବ। ସିଏ ତ ଶୋଇଥିଲା, ସେ ତୋ ଉପରେ ତାର କେମିତି ପୁଣି ଦୁଇ କଲା? ଶୋଇବା ଜାଗାଟା ବି ତାର ମତେ ପେଲିକି ଏପାଖକୁ ପଠେଇଦେଲା ନା, ତୁ କାଇଁ ଏଠି ବସିଛୁ, ସେପାକୁ ଯା। ମୁଁ ତ ଯାଇ ବସି ଯାଇଛି, ସେପାଖେ ଯିବି କୁଆଡକୁ ଆଉ? ଓ, ତୁ ବସିଥିଲୁ ଜାଗା ଉପରେ? ଇଏ ମତେ ପେଲି କହୁଛି, ମୁଁ କହିଲି ବୋଉ ସେପାକୁ ବ। ମୁଁ ଫାଷ୍ଟ ବସିଥିଲି, ବୋଉ ଆସି ବସି ପଇଲା ମୋ ଆଗରେ। ମୁଁ ତାକୁ କହିଲି ହେପଟକୁ ଯା। ତାପରେ ତାପରେ କଣ ହେଲା? ତାପରେ ତ ହେଇଛି। ପୁରା ବମିଂ ହେଲା ଆଉ। ବମିଂ ହେଇଛି ଆଉ। ମୁଁ ତ କହିଲି ଫୋନଟା ଗଳି ପଇଲା ବୋଧେ। ବମିଂ ହେଲା ପରେ ସେ ମୁଁ ଡ୍ରେସ୍ ଚେଞ୍ଜ ଠାଇକିନି କରିବା ବାଧ୍ୟ ହେଇଛି ଆଉ। ଚମକି ପଇଲି। ତ ଏମିତି ଖାଇକିରି ହେଲା, ତୁ କହୁଛୁ ଫୋନ ମତେ ଗଳି ପଡିବ, କଣ କରିବ? ଏଇଟା ଜୋରେ ଆବାଜ କଲା, ପାଡ଼ିଲା ଝାଡା। ନାଇଁ ପୁପି, ଟୋଟାଲ ଦେହ ସାରା ସବୁ ହେଇଗଲା ତ ସାଙ୍ଗମାନେ। ଫୋନ। ତ ପୁପି ଆଜି ପୁରା ପବିତ୍ର ହେଇଯାଇଛି। ସିଏ ଯୋଉ ମୋ ଝିଅ ଯୋଉ ସୁତୁରି, ଯାହା ହଉ ସିଏ ସମ୍ଭାଳିକି ରହିଛି। କେବଳ କଣ ପାଇଁ କହିଲୁ? ତୁ ଜାଣୁଥିବୁ ଆଉ। ସେ ମୁହଁ ଫୁହଁ ପୋଛି କହୁଛି, ସେ ଯୋଉ କଣ, ସେ ଯୋଉ କପଡ଼ା ଯୋଉ ପୋଛା ହୁଏନି, କହୁଛି ମତେ ତୁ ଦେ, ମୁଁ ହାତ ମୁହଁ ପୋଛିବି। ଡେଟଲ ଫେଟଲ ମାଇଲୁନି? ମାମା କହୁଥିଲା କୁଆଡେ ଓଠ ପଟରେ ସବୁ ଲାଗିଥିଲା। ତା ମୁହଁ କଣ ନଥିଲା। ଓଠ ପଟରେ ସବୁ ଲାଗି ଯାଇଥିଲା। ସେ କାଲି ଜଗି ଜଗି ନାଇଁ, ବୋଉ ଯୋଉ ଜାଗାରେ ବସିଥିଲା, ସେ ଯୋଉ ବୋଉକୁ, ବୋଉ ଫେରେ ଦାଦାଗିରି କରେନି, ଏ ଉଠ ମୁଁ ବସିବି ସେଠି, ଏ ଉଠ ସେଠି ମୁଁ ବସିବି, ବୋଉ ସେଠି ଉଠିଗଲା। ସିଏ ଦେଖିଲା କ'ଣ ବୁଢ଼ୀ ମାକୁ ଅପମାନ, ଆରମ୍ଭ କରିଦେଲା। ଆଉ ସେ ତ ମାରିପାରିବନି, କିଛି କହିପାରିବନି, ସାନ ଯେହେତୁ, ତୁ ବଡ଼। ସେ ଯୋଉ ପଟେ ହେଲେ ତା ବୁଦ୍ଧି ବଳ କରିକି ତୋତେ ଫସେଇ ଦେଲା। ଦେଖିଲୁ, ଦେଖିଲୁ ତ ଟୋଟାଲ କ'ଣ ଗୋଡ଼ ହାତ ସବୁ ହେଇଗଲା, ସାର୍ଟ ପ୍ୟାଣ୍ଟ। ଆଜି ଯୋଉ ନାନୀ ଡାହାଣ ନାନୀ ମୋ ଉପରେ ମେନ୍ ରୁଷିଛି। ତା ମୁହଁଟା ନଥିଲା ଆଉ। ନାନୀ ମୋ ଉପରେ ଆଜି କାଇଁ ରୁଷିଛି, ମୁଁ ଆଜି ତା ବଦଲା ନେବି। ଆଚ୍ଛା, ତ ସାଙ୍ଗମାନେ, ତ ସବୁ ଏଇଭଳିଆ ସବୁ ଘଟଣା ଘଟିଯାଇଛି। ମୁଁ ଆସିଲା ଠାରୁ ପୁପି ତାର ଚୁପଚାପ ହେଇ ବସିଛି। ମୁଁ କହିଲି, ଝିଅ କଣ ହେଇଥିଲ? ନା ବାପା, କ'ଣ ମୋ ଦେହ ହାତ ସବୁ ଅଛି ନା ସବୁ ପଳେଇ ଯାଇଛି। ଜାଣି ପନ୍ସ ପାଉଡର ମେଞ୍ଚା ଖଣ୍ଡେ ମାରିଛି ବା ଦେହରେ। ହଉ। ପରଫ୍ୟୁମ ପରଫ୍ୟୁମ ନାଇଁ। ରାତିରେ ବୋଉ କ'ଣ ରୋଷେଇ ହଉଛି? ରାତିରେ ବା ଆଜି ହବ ଡାଲମା ହବ, ଶାଗ ଭଜା ହବ, ପିଠା ହବ, ଭାତ ହବ। ଦିଅ, ତୁ ଡାଲମା କରିଦେ, ମାଉସୀ ଦୁଇଟା ଖଣ୍ଡେ କ'ଣ କାମ ଦେଇଦେ, ସେ କରୁ। ସେ ସନ୍ଧ୍ୟାବେଳେ କାହିଁ ବସିଛି? କ'ଣ ପାଇଁ ସେ ବସିଛି? ସବୁବେଳେ ମତେ ଖଟେଇବ କହୁନୁ। ନା କଣ? କାହିଁ ବସିଛି ସେ, କହ। ରେଷ୍ଟ ନଉଛି ଆଉ। ହଉ।